ओम सायराम आपण को ओडिशा ब्लॉग निरुपमा को स्वागत करुच्छे। मुझे दूची जड़े मोर आम पड़ोसी घर लेडीज जड़े कही केमती आपण भल बेम्बू ट्री रोच आ मोर कहीं खराब हो जाए सी से कही मुझे ट्रिक्ट गोटे बतई कि सब ट्रिक बतईनि मुलक्षे गोटे ट्रिक दे कि टीप्स आपको देवी बोली भाविली। ए बेम्बू ट्री उपरे आपण तो जानते ए बेम्बू ट्री रो उपकारिता कौन आए भी कहूँ से विषय बेम्बू ट्री टी आमर केमती सुरक्षित रही मुझे हिसाब से कह देखु मोर बेम्बू ट्री टी देखु फ्रेंड्स मैंने मोर बेम्बू ट्री टी के बढ़िया है आपड़ निश्चय देखिक जापे बेम्बू ट्री टी मोर केमती आईटी मुझे आमाजन रु आपड़ जदि आमाजन रु आने भी बहुत भल पड़े आ मु भी आनी आमाजन रु थ्री लेयर आनी देखते केमती मोर थ्री लेयर मुझे आदि बेम्बू ट्री घरे रखुं सुख समृद्धि भरपूर हो घर आपणकर फाइनेंस प्रॉब्लम भी देखादेबनी बेम्बू ट्री टी आपण मैंने आणिकी रखु बेम्बू ट्री टी आप दक्षिण दिगे रखिपारे जदि पैसा चाहते दक्षिण पूर्व कर्णर रखुद आग्नेयकोण जहाँ कहते आ पूर्वर रखुंजी तेल आपण शरीर किसी आरोग्य लाभ पाई चाहते तेल निश्चय दक्षिण दिगरे रखु तेल फ्रेंड्स मैंने आप दक्षिण पूर्व दिगरे ही रखु बेम्बू ट्री टी गेस्ट रूम हिं रखते तेल आपत तो जान लें कोईठ रखिले बेम्बू ट्री टी भल मु आपण मानक कहली बेम्बू ट्री टी जिते आपणकर बढ़े आपणकर सुख समृद्धि भरपूर हो आपणकर फाइनेंस प्रॉब्लम भी सब सॉल्व हो केमती बेम्बू ट्री टी आम बढ़ेकी सुंदर करकी आम सुख समृद्धि बढ़े पार्बा तेल आसतु ना फ्रेंड्स मैंने देखने केमती बेम्बू ट्री टी मु तार जत्न नौ बेम्बू ट्री टी केमती मोर सुरक्षित रही पानी जो नौचंदी आपण नेबेनी बोरिंग पानी नेले जदि खारी ताले गछ खार पाई गछटी फंगस रे किंबा बैक्टीरिया लागी पारे आपण सेथिपई बैक्टीरिया लगेबेनी जदि आपण भाबुचंदी बैक्टीरिया लागी जाउची ताले आपण जो एक्वागार्ड पानी पिउचंदी से एक्वागार्ड पानी रे ही दियंतु एक्वागार्ड पानी देले आपण पीबा पानी टी ही देले से गछटी बहुत बढ़िया बढ़िबो आ सुंदर भी हम मत आपण मानक कहली पानी के पानी देले बेम्बू ट्री भल हम कि बाउंश गछटी भल हम मुझे देखो एक्वागार्ड पानी भी आनी बटल रे भरी कर नहीं कि डेक्ची रे भी भरी कर नहीं देखो मुझे एक्वागार्ड पानी आनी देखु टिके आम जब गोटे बाउल नवा टिके आम एम सब स्टोन पकईने स्टोन पकईले टे आम बाउल टी बहुत आट्राक्ट हे सुंदर देखा देखते तार चेर भी तले लगभन आछटी भी बहुत सुंदर होती स्टोन जग पकई मुझेतु दुईटी गच नहीं देखु मोर गोटे छोटिया गच गोटे बड़ गच नहीं जोड़िए गच मुझे यहाँ मोर छोटिया बाउल टे छोटिया गच रखुची आ बड़ बाल्टी मोर बड़ गच रखुची ताहले आम कौन करवा ये जोड़ी को आम प्रथम काढ़ी नवा देखते मुझे काढ़ी नौ सब जगह जोड़ी मुझक देखेगा मुझे धोक आनी आपण जो प्रथम गोड़ी टी आते गोड़ी गुड़िक भल कि धोने बहुत बढ़िया से हाथ में धोने एवं तो कलर पकड़ी गोड़ी जाक दौरान दु तीन दिन में जदि आप देखिले कलर बाहर से पानी चेंज करे फिंगी ने पुणी आउ थे गोड़ी की धोईकी आउ थे पकईने बाउल टी भी माजिने जदि आपणकर गोड़ी रू कलर बाहर एमती दुई चार थर कर द्वारा आपणकर गोड़ी कलर टी जी रहा कथा रही देखु मुठिकी प्रति सप्ताह गोटे थर मु सफा करे देखु आप सफा करे मु सोमवार को सोमवार बाउल टी को सफा करे साबुन रे मु माजिनी विम लिक्विड रे मु माजिनी विम लिक्विड रे माजिकी मु सफा करनी देखु मो माजिकी भी आनी आपरे खाली मुझे देखेपी धोली देखु एवं मो बाउल टी रखिली एवं आम गोड़ी टी धोने जिते बड़े भी आपत पानी चेंज कर गोड़ी टी धोबे निहाती भाव कहीं तार
ସବୁ ଯେତିକି ଥିବ ତାର ଚେରରେ ବ୍ୟାକ୍ଟେରିଆ ସବୁ ଲାଗିକି ଥିବ, ଗଛଟି ଶୁଖିଯିବାର ସମ୍ଭାବନା ଥିବ, ସେଥିପାଇଁ ଆମେ ଟିକେ ଧୋଇ ନେବା। ମୁଁ ଏବେ ଧୋଇକି ଆଣିଥିଲି କିନ୍ତୁ ଆପଣଙ୍କ ଆଗରେ ମୁଁ ଧୋଉଛି। ଦେଖନ୍ତୁ ଏବେ ମୁଁ ପୋଡ଼ିକି ସଜେଇ ଦେବି ତଳେ। ମୁଁ ଯେମିତି କହୁଛି ଆପଣ ସେମିତି ଯଦି କରିବେ ଆପଣଙ୍କର ବିଲକୁଲ ବି ବେମ୍ବୁଟି ଖରାପ ହେବନି, ଆଉ ଗ୍ରୋଥ ହେଇ ଚାଲିବ, ଆପଣଙ୍କର ଭାଗ୍ୟ ବି ବଦଳିଯିବ। ଦେଖନ୍ତୁ ମୁଁ ଏବେ ସଜେଇ ନେଲି, ଆଉ ଏତିକି ଗୋଡ଼ି ରହିଲା, ମୁଁ ଗୋଡ଼ି ଗୁଡ଼ିକ ବି କାଢ଼ି ନେବି। ଦେଖନ୍ତୁ ମୁଁ ପାଣିଟିକୁ ଫିଙ୍ଗି ନେଲି, ଏଥିରେ ବି ମୁଁ ଗୋଡ଼ିକି ସଜେଇ ନେଲି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଡ଼ି ଦୁଇଟାରେ ସଜେଇ ନେଲି, କେତେ ସୁନ୍ଦର ଦେଖାଯାଉଛି ନା। ଆପଣମାନଙ୍କୁ ଗୋଡ଼ିଟି ହିଁ ପକାନ୍ତୁ, କାହିଁକିନା ଚେରଟି ଯଦି ତଳେ ରହିବ ତାହେଲେ ଚେରରେ ଫଙ୍ଗସ୍ ଲାଗିପାରେ, ଆଉ ଯଦି ଲାଗିଗଲା ବ୍ୟାକ୍ଟେରିଆ ଥରେ ତାହେଲେ ଗଛ ଗୁଡ଼ିକ ଶୁଖିଯିବାର ସମ୍ଭାବନା ଥିବ। ତାହେଲେ ଆମେ ଏଥିରେ ବର୍ତ୍ତମାନ ପାଣି ଦେଇଦେବା। ଏବେ ମୁଁ ପାଣି ଦେଇଦେଉଛି, ଦେଖନ୍ତୁ ଦୁଇଟି ଯାକର ବାଉଲ୍ରେ ଏତିକି ଏତିକି ମୁଁ ପାଣି ଦେଇଛି, ଆପଣ ବି ଦେବେ। ଦେଖନ୍ତୁ ଏତିକି ଟିକିଏ ଛାଡ଼ି ନେଇଛି, କାହିଁକିନା ଗଛଟି ପଡ଼ିଲେ ଉପରକୁ ପାଣିଟି ପଳେଇ ଆସିବ। ଦେଖି ନିଅନ୍ତୁ ମୁଁ ଏବେ ଏକ୍ୱାଗାର୍ଡ ପାଣି ଦେଇଦେଲି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଗଛକୁ ଆମେ କ'ଣ କରିବା, ଦେଖନ୍ତୁ ଏବେ ଗୋଟେ ଗଛ ଏମିତି ଶୁଖିଯାଇଛି, ଏଇଠିକି ଆପଣ ରଖିବେନି। ଆପଣ ତ ଜାଣିଥିବେ ନିଶ୍ଚୟ, ଗଛ ଯଦି ଶୁଖିଲା ରଖୁଛନ୍ତି ତାହେଲେ ତାକୁ ଲାଗିକି ଆଉ ଗୋଟେ ଗଛ ବି ଶୁଖିଯିବାର ସମ୍ଭାବନା। ଯେମିତିକି ଆପଣ ଆପଲ୍ କିଣୁଛନ୍ତି, ସେଠି ଯଦି ଗୋଟେ ଡକୁରେ ଯଦି ଆପଲ୍ କିଣୁଛନ୍ତି, ଗୋଟିଏ ଆପଲ୍ ଖରାପ ହୋଇଯିବ ତାହେଲେ ସବୁ ଆପଲ୍ ଯାକ ଖରାପ ହୋଇଯିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ କାଢ଼ିନେଲି, ଏଥିରେ ତ ମୋର ଆଉ କିଛି ନାହିଁ, ଆଉ ଯେଉଁ ପତ୍ର ଗୁଡ଼ିକ ଶୁଖିଯାଇଛି ସେଗୁଡ଼ିକ ଏହିପରି କାଢ଼ିଦେବେ। ତାହେଲେ ଆପଣଙ୍କର ଗଛ ସୁରକ୍ଷା ପାଇଯିବ, ଆଉ ଆପଣଙ୍କର ଗଛ ବି କିଛି ବି ଖରାପ ହେବନି। ଦେଖନ୍ତୁ ମୁଁ ଏବେ କାଢ଼ି ନେଉଛି, ଯେତିକି ହଳଦିଆ ପତ୍ର ବି କାଢ଼ିନେଲି, ଦେଖନ୍ତୁ ମୁଁ ଏବେ କାଢ଼ିନେଲି, ସବୁ ସଫା କରିନେଲି। ଏବେ ମୁଁ ଗଛଟିକୁ ଭଲକି ଧୋଇଦେବି, ସପ୍ତାହକୁ ଥରେ ଧୋଇନେବେ। ଆପଣ ଯଦି ପ୍ରଥମରେ ଗଛଟି ଆଣିକି ଲଗାଉଛନ୍ତି ସେଦିନ ବି ଧୋଇ ନେଇକି ରଖନ୍ତୁ, ଏମିତି ମୁଁ ଯେମିତି ଟେକ୍ନିକ୍ରେ କହୁଛି, ଆଉ ନହେଲେ ସପ୍ତାହକୁ ଗୋଟିଏ ଥର ଏହିପରି ଭାବରେ କରିବେ। ଏବେ ମୁଁ ଧୋଇନେଲି, ଦେଖନ୍ତୁ ଧୋଇକି ରଖିନେଇଛି। ଏବେ ଦେଖନ୍ତୁ ଏ ଗଛଟି ମୋର କିଛି ବି ହେଇନି, ଦେଖନ୍ତୁ ମୋର କିଛି ବି ଖରାପ ହେଇନି, ମୁଁ ଖାଲି ପାଣି ପକାଇକି ଧୋଇନେବି। ଦେଖନ୍ତୁ ଉପର ପଟରୁ ସବୁ ପତ୍ର ଯେମିତି ଓଦା ହେବ ଆପଣ ସେହିପରି ଭାବରେ ସପ୍ତାହକୁ ଥରେ କରିନେବେ, କାହିଁକିନା ଗଛଟି ସୁନ୍ଦର ହେଇକି ଯେମିତି ବଢ଼ିବ। ଦେଖନ୍ତୁ ମୁଁ ଏବେ ଆଉ ଟିକିଏ ବି ପାଣି ପକାଇକି ଧୋଇନେବି। ମୁଁ ଏବେ ଭଲକି ଧୋଇନେଲି, ଗଛଟି ମୋର ତ ପୁରା ଧୋଇ ହେଇଗଲା। ଏବେ ମୁଁ ଆଉ ଗୋଟିଏ ଟ୍ରିକ୍ ଆପଣଙ୍କୁ କହିବି ଫ୍ରେଣ୍ଡସ୍ ମାନେ, ହେଲେ ସେ ଟ୍ରିକ୍ଟି କ'ଣ, ଆପଣଙ୍କର ଫଙ୍ଗସ୍ ଲାଗିବନି ନା ଆପଣଙ୍କର ବ୍ୟାକ୍ଟେରିଆ ବି ଲାଗିବନି। ତାହେଲେ ସେ ଉପାୟଟି ମୁଁ କହୁଛି ଆପଣଙ୍କୁ, ଆପଣ ଡାଳଚିନି ରଖିଥିବେ ଘରେ ନିଶ୍ଚୟ, ଆପଣଙ୍କ ରୋଷେଇ ଘରେ ତ ଥିବ ନା, ଡାଳଚିନି ଟିକିଏ ଗୁଣ୍ଡ କରିଦିଅନ୍ତୁ, ପାଉଡ଼ର କରିଦିଅନ୍ତୁ, ନା ନହେଲେ ଗ୍ରାଇଣ୍ଡର ଜାର୍ରେ ଟିକିଏ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଦେଖନ୍ତୁ ମୁଁ କରିକି ରଖିଛି, ମୁଁ ଏବେ ଡାଳଚିନି ପାଉଡ଼ରରୁ ଦେଖନ୍ତୁ ହାଫ୍ ଚାମଚ ମୁଁ ପକାଇ ନେଉଛି, ମୁଁ ହାଫ୍ ଚାମଚ ଏଥିରେ ଦେଇଦେଲି। ଏଇଟା ଛୋଟ ଗଛ ଯେହେତୁ ମୁଁ ହାଫ୍ରେ ହାଫ୍ ପକାଇଲି, ୱାନ୍ ବାଇ ଫୋର୍ଥର। ଦେଖନ୍ତୁ ତାହେଲେ କେମିତି ହେଇଗଲା ମୋର ରିମେଡ଼ିଟି। ଦେଖନ୍ତୁ ଏବେ ଆମେ ଟିକେ ଏମିତି ଘାଣ୍ଟି ନେବା, ହେଲେ ଆପଣଙ୍କର ଆଉ ବ୍ୟାକ୍ଟେରିଆ ରହିବନି କି ଗଛ ବି ଶୁଖିବନି। ଯଦି ଗଛ ଆପଣଙ୍କର ଏମିତି ଯଦି ଶୁଖିଯାଉଛି ବେଶୀ ତାହେଲେ ଏହିପରି କରିବେ, ଗୋଟେ ଥର କରିବେ, ପୁଣି ଆଉ ଥରେ ଆପଣ ଦେଖିବେ ମାସେ, ଆଉ ଯଦି ସେମିତି ହେଉଛି ପୁନର୍ବାର ପୁଣି ଡାଳଚିନି ପକାଇବେ, ନହେଲେ ଡାଳଚିନି ପକାଇବା ବି ଦରକାର ନାହିଁ। ଯଦି ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଅଛି ସୁସ୍ଥ ଗଛ ତାହେଲେ କିଛି ବି ଆବଶ୍ୟକ ନାହିଁ, ଯଦି ଏମିତି ଗଛ ଶୁଖିଯାଉଛି ତାହେଲେ ଫଙ୍ଗସ୍ ଆପଣ ଭାବିବେ ଯେ ଫଙ୍ଗସ୍ ହେଇଯାଇଛି, ବ୍ୟାକ୍ଟେରିଆ ରହିଯାଇଛନ୍ତି, ତାହେଲେ ଆପଣ ଡାଳଚିନି ପାଉଡ଼ରଟି ପକାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ହେଇଗଲା ତ ଆପଣଙ୍କର କେମିତି, ଆଉ କେଉଁ ଦିଗରେ ରଖିଲେ ଭଲ ବୋଲି ବି ମୁଁ ଆପଣଙ୍କ ମାନଙ୍କୁ କହିଲି, ସେୟାର କରିନେଲି। ଆଉ
କେଉଁ ଜାଗାରେ ଯେଉଁ ରଖିବେ ଯେଉଁ ଜାଗାରେ ଆପଣଙ୍କର ଏୟାର ଭଲ ଭାବରେ ଯାଇଥିବା ଦରକାର। କାହିଁକି ନା ଗଛଟି ଯେତେ ପବନ ବାଜିବ ଗଛଟି ସେତେ ସୁନ୍ଦର ରହିବ। ଘରେ ହିଁ ତ ରଖିବେ ଗେଷ୍ଟ ରୁମ୍ରେ, କିନ୍ତୁ ଟିକେ ଭଲ ଜାଗାରେ ରଖିବେ ଯେମିତି ବାୟୁ ଚଳାଚଳ ହେଇପାରୁଥିବ। ଆଉ ଯଦି ଖରା ହେଇଥିବ ବେଶୀ, ଖରା ଟିକିଏ ବାଜୁଥିବ, ଆପଣ ଝରକା ପାଖରେ ଯଦି ରଖୁଥିବେ ଖରା ବାଜିବାକୁ ଖରାଦିନେ ଦବ୍ୟ ନାହିଁ, ଥଣ୍ଡା ଜାଗାରେ ହିଁ ରଖିବେ, ଟିକିଏ ସାଇଡ଼୍ କରିନେବେ ଯେଉଁଠି ଛାଇ ଅଛି। ଆଉ ଯଦି ଥଣ୍ଡା ଦିନରେ ରଖୁଛନ୍ତି ତାହେଲେ ଟିକିଏ ଆପଣ ଝରକା ପାଖରେ ରଖିବେ, ଟିକିଏ କେତେ ସମୟ ପାଇଁ ଟିକିଏ ଖରା ବାଜିଯିବ, ସେମିତି ହିଁ ରଖନ୍ତୁ ନା ଫ୍ରେଣ୍ଡସ୍, ମାନେ ନିଶ୍ଚୟ ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ। ଆଉ ଯଦି ଆପଣମାନେ ଲଗାଉଛନ୍ତି ମାଟିରେ ବି ଲଗାଇ ପାରନ୍ତି, କିଛି ବି ଅସୁବିଧା ନାହିଁ, ମାଟିରେ ବି ଲଗାଇ ପାରିବେ, କିନ୍ତୁ ମୁଁ ସବୁବେଳେ ପାଇଁ ଏମିତି ପାଣିରେ ହିଁ ଲଗାଇକି ରଖେ, ସେଥିପାଇଁ ଆପଣମାନଙ୍କୁ ସେୟାର୍ କରିନେଲି। ଆଉ ଯଦି ଆପଣଙ୍କର ମାଟିରେ ଲଗାଇଛନ୍ତି ବି, ଯଦି ଆପଣ ଭାବୁଛନ୍ତି ଗଛ ଗ୍ରୋଥ୍ ହେଉନି, ତାହେଲେ ଆପଣ ଏଇ ଡାଳଚିନି ପାଉଡ଼ର୍ଟି ବି ସେ ମୂଳରେ ପକାଇକି ପୁଣି ପାଣି ଦେଇଦେବେ, ସେ ଗଛ ଠିକ୍ ହେଇଯିବ। କିନ୍ତୁ ସପ୍ତାହକୁ ବି ସେ ଗଛ ବି ଆପଣ ଟିକିଏ ସ୍ପ୍ରେ କରିନେବେ ପାଣି। ତାହେଲେ ଫ୍ରେଣ୍ଡସ୍ ମାନେ କେମିତି ଲାଗିଲା ଆପଣଙ୍କୁ ଏଇ ବ୍ୟାମ୍ବୁ ଟ୍ରିଟି? ଭଲ ଲାଗିଲା ନା? ନିଶ୍ଚୟ ଆପଣ ରଖନ୍ତୁ ନା, ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରି ଉଠୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତ ରଖିନେଲି, ଆପଣମାନଙ୍କୁ ବି ସେୟାର୍ କରିନେଲି। ତାହେଲେ ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍ଟିଏ କରିନେବେ, ସାଙ୍ଗସାଥିମାନଙ୍କୁ ସେୟାର୍ କରିନିଅନ୍ତୁ, ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି, ଆପଣ ଯଦି ମୋତେ କିଛି କମେଣ୍ଟ ମାଧ୍ୟମରେ କହିବେ କୌଣସି ଗଛ କିମ୍ବା କେଉଁ ବିଷୟରେ ପଚାରିବାକୁ ଚାହାନ୍ତି, ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ତାହେଲେ ରହିଲି, ବାଏ, ନମସ୍କାର।